ଆଜି ଆମେ ପଢିବା ଏ ଐ ଏମିତି ଆଉ କେତେ ଗୁଡିକ ମାତ୍ରାର ପ୍ରତିଶବ୍ଦ। ତ ଚାଲନ୍ତୁ ଏବେ ଆମେ ପ୍ରତିଶବ୍ଦ ଷ୍ଟାର୍ଟ କରିବା। ଏବଂ ଓ ଏହିପରି ଆହୁରି ମଧ୍ୟ ଏଣ୍ଡୁଅ ବା ଆ ସରଟ କୁକଳାସ ସରିସ୍ରୋପ ଏକାନ୍ତ ଅତିଶୟ ନିର୍ଜନ ନିଶ୍ଚିନ୍ତ ଐଦ୍ରୀ ଇନ୍ଦ୍ରାଣୀ ପୂର୍ବ ଦିଗ ଐରାବତ ଶ୍ୱେତହସ୍ତି ଆଭ୍ରମାତଙ୍ଗ ଚତୁର୍ଦ୍ଦଶ ଐରାବଣ ସଦାଦାନ ଐରି ଶତ୍ରୁ ବୈରି ଐତିହ କିମ୍ବଦନ୍ତ ପରମ୍ପରା ଓଘ ସ୍ରୋତ ଜଳବେଗ ଉପଦେଶ ଗଦା ତରଙ୍ଗ ଓଟ ଉଷ୍ଟ ମୟ ମହଙ୍ଗ ମରୁପ୍ରିୟ ଦୂଷକ କଣ୍ଟକାସନ ଓଠ ଅଧର ଓଷ୍ଟ ରଦନ ଛଦନ ଦର୍ଶନ ବାସ ଔଷଧି ଚନ୍ଦ୍ର କର୍ପୁର ଓଝା ଗ୍ରାମ୍ୟ ଶିକ୍ଷକ ବଂଶ ଉତ୍ପାଦୀ ବିଷ ଚିକିତ୍ସକ ବୃତ୍ତ ବୈଦ୍ୟ ଔଷକ୍ୟ ଉତ୍କଣ୍ଠା ଆଗ୍ରହ ଔଧତ୍ୟ ଦୁଷ୍ଟତା ଅଭ୍ରଦତା ଗର୍ବ ଅହଙ୍କାର ଔଷଧ ଅଗଧ ଜାୟୁ ଭେଷଜ ଭେଷଜୀୟ ଜୈତ୍ୟ ଗଦାରାତି ଆୟୁ ଯୋଗ୍ୟ। ଏବେ ଆମେ ପଢ଼ିବା କର ପ୍ରତିଶବ୍ଦ କଇଁଚ ବା ଛ କଇଁଚ କର୍ମ କର୍ମଠ ଜଳଗୁଳ ଗୁରୁତାଙ୍ଗ ଧର ଧର ହର୍ମୁତ କଂସେଇ ସୋନି ସୌନିକ କଙ୍କଡ଼ା କର୍କଟକ କୁଳିର ସନ୍ଦର୍ଶକ ଫଙ୍କବାସ ତିର୍ଯ୍ୟଗାମୀ ଜଳ ଜପତି କଳିଙ୍ଗ ବୃତ୍ତ ଧ୍ୟମତ ନୀଳକଣ୍ଠ ଖଞ୍ଜନ ଖଞ୍ଜରିତ ତଣ୍ଡବ କାଙ୍କ ଛନ୍ଦ କଢ଼ କଳି କଳିକା ମୁକୁଳ ମଞ୍ଜରୀ ଉତ୍କଳିକା କଦଳୀ ରମ୍ଭା ମୋଚା ବାନନ ବୃକ୍ଷ ବୃଷା କାଞ୍ଚଳିକ କଦଳୀ ରମ୍ଭା ମୋଚା ବାରଣ ବୃଷ କାଶଳୀ ଧାର୍ଯ୍ୟପାତ୍ରୀ ସାନ୍ଦୁ ଫକା ନିଶାସାରା ବନ ଲକ୍ଷ୍ମୀ କଦମ୍ବ ନୀତା ପ୍ରିୟଙ୍କ ହରପ୍ରିୟ ବୃତ ପୁଷ୍ପ କନ୍ଦର୍ପ ପଞ୍ଚାବାନ ପୁଷ୍ପକେତୁ କାମଦେବ ପୁଷ୍ପଧନୁ ମନନ୍ଥ ଝାସକେଶ ମଦନ ଅନଙ୍ଗ ମାର ଦର୍ପଣ ରତିପ୍ରିୟା ମାନସରକ୍ଷ ପ୍ରଦୀଶ ଅତନୁ ମିନଧ୍ୱଜ ରୁଦ୍ରାଣୀ କାମ ସ୍ୱର କଥା ବଚନ ବାଣୀ ଭାରତୀ କଣା ଛିନ୍ଦ୍ର ବିଳ ରନ୍ଧ୍ର ବିପର କୁହର ସୂକ୍ଷ୍ମ କନିଷ୍ଠ ଅର୍ଜୁନ ଅବରଜ ଜଘନ୍ୟଜ କରତ କରତପତ୍ର କ୍ରକଚ କାର୍ତ୍ତିକ କେୟ ସ୍ପନ୍ଦ ସଦାଶ୍ୟ ଶିଖି ବହନ ସନାନ୍ତରୁ ସଦାନନ କୁମାର ବିଶାଖା କାଠ କାଷ୍ଟ ଦାରୁ କାନ କର୍ଣ୍ଣ ଶବ୍ଦଗ୍ରହ ସତୁରୀ ଶ୍ରବଣ ଶ୍ରବଣେନ୍ଦ୍ରିୟ କାଳ ବିଧର ଏଡ୍ କିରଣ କର ଅଂଶୁ ପ୍ରଭା ମୟୂର ରଶ୍ମି ଜ୍ୟୋତି କୁକୁର ଶ୍ୱାନ ଶର୍ମା ସାରମେୟ ଉଷକ ମୃଗବଂଶୀ ବୃକଦଶ କୁକୁଡ଼ା କୁକୁଟି କୁଳକବାକ ଚରଣାୟୁଧ ତାମଚର କାଳଞ୍ଜ ଉଷାକ କୁମ୍ଭାର କୁମ୍ଭକାଚ ଚକ୍ରୀ ମୁର୍କାର କୁଆପଥର କରକା ଘନଫଳ ବର୍ଷଫଳ ମେଘସ୍ଥାୟୁ କୁବେର କ୍ଷକ୍ଷରାଜା ଧନଦ ପକ୍ଷୀ ଶ୍ରୀଦ ଏଳବିଳ ନରବାହାନ ପୁଲ୍ୟସ୍ତ ଧନାଧିସ୍ତ ତ୍ରମ୍ଭ୍ୟକ୍ରଶ୍ଚତ କିର୍ଣ୍ଣରେଣ କୁଜା କୁବାଜା ଗଡ଼ୁ କୁଆ ବାୟସ ଏକାକ୍ଷ କରଟ ଧ୍ୱସ ଧୁକ୍ୟ ପ୍ରଜା ଆତ୍ମଘୋଷ ବିଳିଭୁକ ଅରିଷ୍ଟ ବଳିପୁଷ୍ଟ କୁଅ କୂପ ଅନ୍ଧୁ ଉଦପାନ ପ୍ରହି କୁଳ ତତ ତୀର ପ୍ରତୀର।
କେଉଟ କୈବର୍ତ୍ତ ଦାସ ଧୀରବ କେମ୍ପା କୁଣି କୁକୁର କେଶ ବାଳ ଶିରରୁହ ଚିକୁର କୁନ୍ତଳ କର କୋଇଲି କୋଇଲି ପିକ କଳକଣ୍ଠ ବନପ୍ରିୟା ବସନ୍ତ ଦୂତ ପରଭୃତ ପରପୁଷ୍ପ କ୍ରୋଧ ରୋଷ କୋପ ଅମକ୍ଷ୍ୟ ପ୍ରତିଜ୍ଞା ଖ ଖଣ୍ଡା ଖଣ୍ଡଗ କୃପଣ କରବାଳ ତରବାରୀ ଅସି ଧାରଙ୍ଗ ସପଖ ଗ ଗଛ ବୃକ୍ଷ ତରୁ ଦୁର୍ମ ପାଦପ ମହିରୁହ କୁକୁଟ ଦୃ ଗଣେଶ ଏକନ୍ଦ ବିନାୟକ ଗଜାନନ ଲମ୍ବୋଦର ବିଘ୍ନ ରାଜା ମାରଶିର ଗଣନାଥ ଗଣାଧିପତି ଗଣନାୟକ ବିଦ୍ୟାପତି ଗଣ୍ଡିସୂତ ଗଣଦେବତା ଧ୍ରୁମେତୁରୁ ହେରମ୍ବ ବିଘ୍ନାଶୟ ଗଣ୍ଡା ଗଣ୍ଡାର ଖଡ଼ଗୀ ଗଡ଼ ଦୁର୍ଗ କଟକ ଗହମ ଗୋଧମ ସୁମନ ଗଧ ରାସବ ଗର୍ଦ୍ଧବ ଖର ବାଜେୟ